नमस्कार अर्गस अपडेट सहित अपूर्व बुलेटिन आरंभ करवा बड़ खबर सहित कोरोना लड़ई में हरियाणा को ऑक्सीजन बड़ पानीपथ रे 500 सज्जा विशिष्ट हॉस्पिटल सह ऑक्सीजन प्लांट मुख्यमंत्री एमएल खट्टन को अनुरोध क्रमे केन्द्रमंत्री धर्मेन्द्र प्रधान आज नुआ प्लांट और हॉस्पिटल शुभारंभ करिसथि। कोरोना काल रे ऑक्सीजन जोगाइबारे केन्द्र स्टील विभाग रही गुरुत्वपूर्ण भूमिका। एक क्रम पानीपथ रे ऑक्सीजन प्लांट और हॉस्पिटल हरियाणा को नुआ साहस देव बोली धर्मेन्द्र कहते। कोरोना काल में भारत सरकार सबुबले सहयोग कर देश में ऑक्सीजन अभाव थिबारु विदेश आहुरी 200 ऑक्सीजन टैंकर और कंटेनर अणा जाए। दुबई कतार ओमान साउदी अरब रु ऑक्सीजन अणा जाए। भारत सरकार 50% टीका मागणारे देउछन्ते। से हरियाणा में काम करुवा श्रमिकों को आईओसीएल मागणारे टीका देव। यहस एलपीजी बंटन करुवा कर्मचारी और पेट्रोल पंप कर्मचारी को मागणारे आईओसीएल टीका प्रदान कर। समस्ते मिसी हरियाणा रे टीकाकरण अभियान को जोरदार करने को धर्मेन्द्र प्रधान कहते। हमारी देश में टैंकरों की कमी थी, लगभग 200 ऑक्सीजन क्रायोजेनिक टैंकर कंटेनर आज हम बाहर से लेके आ रहे हैं, छोटा बड़ा विभिन्न साइज के। आज हमने लगभग 13,000 मेट्रिक टन ऑक्सीजन बाहर से इंपोर्ट भी कर रहे हैं। सिंगापुर हो, दुबई हो, कतार, ओमान, बहरीन, सऊदी अरब, इन सारे देशों से आज ऑक्सीजन भी हम लेके आ रहे हैं। मित्रों, हम देश की स्वास्थ्य सेवा में इसको ठीक करने में कोई कमी नहीं रखेंगे। भारत सरकार और राज्य सरकारें मिलकर आज उसके लिए कमिटेड है। ना केवल ऑक्सीजन, ना केवल वेंटिलेटर, ना केवल अधिक बेड, मेडिसिन और वैक्सीन, ये दोनों अभी अभी अनिल जी कह रहे थे और ज्यादा वैक्सीन मिलनी चाहिए। मित्रों, अगस्त महीने में भारत की कंपनियों के माध्यम से दो कंपनियां भारत में सीरम जो AstraZeneca की भारत में उत्पादन की जिम्मेवारी लिया है, भारतीय वैज्ञानिकों के द्वारा ICMR की नेतृत्व में जो कोवैक्सीन बना है भारत बायोटेक के माध्यम से, दोनों की उत्पादन लगभग 7.5-8 करोड़ है। राज्य में बढ़ुवा संक्रमण यार मुकाबला क्षेत्र में सरकार नहीं पदक्षेप को समालोचना कर राज्य बीजेपी सभापति समीर महांती। सांबादिक सम्मेलन में से कहते जे राज्य में अति आश्चर्यजनक भाव दैनिक 10,000 अधिक संक्रमित रोगी बाहर प्रवासी पहुंची सारे। एपरी स्थित में गत थर TMC एथर न रहा को नहीं से आपत्ति उठाई। TMC व्यवहृत होता समस्त सामग्री कुआडे गला प्रश्न कर समीर। TMC गुड़िक पुणी कार्यकारी होगा आवश्यक बोली से दावी करिसेंती। केन्द्रमंत्री धर्मेन्द्र प्रधान कमिटी आवश्यक नहीं देखा प्रस्ताव रूपरेख कौन है से प्रचार। समीर आहुरी कहते टेस्टिंग आवश्यक अनुसार होना तथापि 10,000 उपरे रही संक्रमण। टेस्टिंग पर लाइन लगे लोक मैंने रिपोर्ट ने तेणु वैषयिक ज्ञानकौशल व्यवहार कर मोबाइल जरिया रिपोर्ट देवाई राज्य सरकार व्यवस्था करने आवश्यक। ग्रामांचल रे टीकाकरण करने आवश्यक अर्थ प्रधानमंत्री देते हेले क्योंठी विनियोग बोली से प्रश्न करते। कोरोना को रोकवाई साही मुरबी पंचायत स्तर में लोक वार्ड ब्लॉक पंचायत स्तर में कमिटी करने आवश्यक। दिनक दिन स्थित बिगुड़ राज्य सरकार एथप्रति दृष्टि देवा आवश्यक बोली राज्य सभापति कहते। अनेपटे प्रतिक्रिया रखी BJD दिल्ली और अन्य बड़ बड़ सहर तुलन में राज्य में कोविड मैनेजमेंट बहुत भल रही टीकाकरण प्रक्रिया को त्वरान्वित करा जाउछे। बाहा घरर 18 दिन परे चलीगला जीवन। आंबुलांस रे संघर्ष परे रोगी मृत्यु। राजधानी उपकंठ बालीपाटना रे एभली घटना को नहीं आलोटना। रोगी को मिललानी ICU आंबुलांस रे 8 घंटा रहिला परे जीवन हारिले रोगी। कोरोना समय रे हॉस्पिटल बुलिले भी मिलूनी बेड। आंबुलांस रे ऑक्सीजन लगाई 8 घंटा रहिथिले। एभली करुणा चित्र सामना को आसी खोद राजधानी उपकंठ अंचल। हठात मृतकों स्वास्थ्यावस्था गुरुतर है। शरीर में ऑक्सीजन स्तर कमिला। घर आंबुलांस हॉस्पिटल अणगला किंतु राजधानी भुवनेश्वर बड़ बड़ हॉस्पिटल रही भी क्यों भी मिल ना ICU बेड। गोटे पर गोटे 9 हॉस्पिटल बुली किंतु क्योंठी बेड मिल ना।
ଏହି ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ଲେଖାଶ୍ରୀ ସାମନ୍ତ ସିଂହା। ସେ କହିଛନ୍ତି କରୋନା ମୁକାବିଲାକୁ ନେଇ ବାହାସ୍ଫୋଟ ମାରୁଛନ୍ତି ରାଜ୍ୟ ସରକାର। ଏଠି ପର୍ଯ୍ୟାପ୍ତ ପରିମାଣର ଆଇସିୟୁ ବେଡ୍ ନାହିଁ, ଏ ରାଜ୍ୟ ସରକାର ମିଛ କହିବାରେ ମାହିର। ପ୍ରଦୀପ୍ତ ମହାପାତ୍ର ଭୁବନେଶ୍ୱର ପ୍ରତିନିଧି ଫୋନ୍ ଲାଇନ୍ ଅଛନ୍ତି, ଅଧିକ ସୂଚନା ପାଇଁ ପ୍ରଦୀପ୍ତ ପୁରା ଘଟଣା କ'ଣ? ଅପୂର୍ବ, ଯାହା ଆପଣ କହୁଥିଲେ ଯେ ଜଣେ ନବବଧୂ ଯିଏକି 18 ଦିନ ହେଲା ବିବାହ କରିଥିଲେ ଏବଂ ନିଜର ଖୁସିର ସଂସାର ତାଙ୍କର ଜଷ୍ଟ ଆରମ୍ଭ ହୋଇଥିଲା, କିନ୍ତୁ ଅତି ଦୁଃଖଦ ବିଷୟ, ଅତି ଦୁର୍ଭାଗ୍ୟଜନକ କଥା ଯେ ସେ ଗତକାଲି ଚିକିତ୍ସା ନ ପାଇ ବା ହସ୍ପିଟାଲରେ ବେଡ୍ ନ ପାଇ ତାଙ୍କର ମୃତ୍ୟୁ ହୋଇଛି। ଏବଂ ଯାହା କହୁଥିଲେ ଆପଣ, ବାଲିପାଟଣା ଭୁବନେଶ୍ୱର ଉପକଣ୍ଠ ବାଲିପାଟଣା ଅଞ୍ଚଳର ଏ ଘଟଣାଟି ଘଟିଛି ଏବଂ ତାଙ୍କର ଯୋଉ ବିବାହ ହୋଇଥିଲା ଆମେ ଯଦି କହିପାରିବା କୁରୁଞ୍ଜିପୁର ପଞ୍ଚାୟତର ଇନ୍ଦୋଳ କୁସିଆରୀ ଗ୍ରାମର ବିଷ୍ଣୁଚରଣ ଭୋଳଙ୍କ ସହିତ ତାଙ୍କର ବିବାହ ହୋଇଥିଲା। ବୟସ ପାଖାପାଖି 25 ହବ ତାଙ୍କର ଏବଂ ସେ ଯେତେବେଳେ ତାଙ୍କର ଜ୍ୱର ଆସିଥିଲା ତାପରେ ସିଏ କିଛି ଔଷଧ ଖାଇକି ଘରେ ଥିଲେ, ଯେହେତୁ ବେଶୀ କିଛି ସିଭିୟର ସିମ୍ପଟମ ନଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଜ୍ୱର କମି ନଥିଲା ତାଙ୍କୁ ଏବଂ ନିଶ୍ୱାସ ପ୍ରଶ୍ୱାସ ନେବାରେ ମଧ୍ୟ ଅସୁବିଧା ହେଇଥିଲା, ତାଙ୍କର ଅସୁବିଧା ଅନୁଭବ କରିଥିଲେ, ତେଣୁ ପରିବାର ଲୋକ ତାଙ୍କୁ ପ୍ରଥମେ ଯୋଉ ବାଲିପାଟଣା ନିକଟରେ ଥିବା ଯୋଉ ସିଏଚ୍ସି ରହିଛି, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି, ସେଠିକି ନେଇଥିଲେ ଏବଂ ଯେହେତୁ ଅବସ୍ଥା ଆହୁରି ଗୁରୁତର ହେଲା ଏବଂ ଅକ୍ସିଜେନ ଯେହେତୁ ତାଙ୍କର ସାଚୁରେସନ କମୁଥିଲା ଏବଂ ତା ସହିତ ତାଙ୍କୁ ହୁଏତ ଅକ୍ସିଜେନ ଦିଆଯାଇଥିଲା ଆମ୍ବୁଲାନ୍ସରେ, କିନ୍ତୁ ଅକ୍ସିଜେନ ସାଚୁରେସନ ତଥାପି କମୁଥିଲା। ତାଙ୍କ ଯୋଉ ଅଭିଯୋଗ ହଉଛି ଯେ 9ଟି ବଡ ବଡ ହସ୍ପିଟାଲର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ଭେଣ୍ଟିଲେଟର ମିଳିନଥିଲା, ତାହା କେତେ ଦୂର ସତ? ଏ ନେଇ ପରିବାର ଲୋକ କିଛି ପ୍ରତିକ୍ରିୟା ରଖିଛନ୍ତି? ତେବେ ତ ବର୍ତ୍ତମାନ ସୁଦ୍ଧା ତାଙ୍କ ପରିବାର ଲୋକଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ, କିନ୍ତୁ ଯାହା ସୂଚନା ଆମେ ପାଇଛୁ ଯେ ସେ ଭୁବନେଶ୍ୱରର ବଡ ବଡ ହସ୍ପିଟାଲ ଆମେ କହିପାରିବା ଆମରି ଏମ୍ସ ସହିତ ଯୋଉ ଏବଂ ସମ୍ ଏମିତି ବିଭିନ୍ନ ପ୍ରକାର ହସ୍ପିଟାଲ ଯୋଉ ରହିଛି କୋଭିଡ ହସ୍ପିଟାଲରେ ପରିଣତ କରାହେଇଛି ଭୁବନେଶ୍ୱର ଯୋଉ ହସ୍ପିଟାଲ ଗୁଡିକୁ, ସେ ସମସ୍ତ ହସ୍ପିଟାଲ ସେ ବୁଲିଥିଲେ ବୋଲି ତାଙ୍କ ପରିବାର ଲୋକ ଅଭିଯୋଗ କରିଛନ୍ତି, କିନ୍ତୁ ତାଙ୍କର କୌଣସି ହସ୍ପିଟାଲରେ ତାଙ୍କୁ ବେଡ୍ ମିଳିନଥିଲା ଏବଂ ଆଇସିୟୁ ଶଯ୍ୟା ଯେହେତୁ ଅକ୍ସିଜେନ ସାଚୁରେସନ ତାଙ୍କର ବହୁତ କମ୍ ଥିଲା ବୋଲି କୁହାଯାଉଛି, ତେଣୁ ଆଇସିୟୁ ଶଯ୍ୟାର ଆବଶ୍ୟକତା ଥିଲା, କିନ୍ତୁ କୌଣସି ହସ୍ପିଟାଲରେ ଆଇସିୟୁ ଶଯ୍ୟା ନଥିଲା ବୋଲି ତାଙ୍କ ପରିବାର ଲୋକ ଅଭିଯୋଗ କରିଛନ୍ତି, ତାଙ୍କୁ ମିଳିନଥିଲା ଏବଂ ଫେରାଇ ଯାଇଥିଲା ସବୁ ହସ୍ପିଟାଲକୁ, ତେଣୁ ବାଧ୍ୟ ହୋଇକି ତାଙ୍କ ପରିବାର ଲୋକେ ଅପରାହ୍ନ ସମୟରେ ପାଖାପାଖି 2ଟାରୁ 3ଟା ହବ ପୁଣି ଥରେ ସେଇ ବାଲିପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ ଏବଂ ସେଠାରେ ଥିବା ଡାକ୍ତର ଯୋଉ ଡ୍ୟୁଟିରେ ଥିଲେ ସେଠି କିଛି ଅପ୍ରୀତିକର ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା ବୋଲି ପରିବାର ଲୋକ ଯାହା ସୂଚନା ଦେଇଛନ୍ତି, କିନ୍ତୁ ସେତେବେଳକୁ ବହୁତ କମି ଯାଇଥିଲା ଅକ୍ସିଜେନ। ସ୍ୱର୍ଣ୍ଣଲତା ଯିଏ ରହିଛନ୍ତି ନବବଧୂ, ତାଙ୍କ ଶରୀର ଅକ୍ସିଜେନ ଲେବୁଲ ସାଚୁରେସନ ଏସିଓ ବହୁତ କମି ଯାଇଥିଲା ବୋଲି କୁହାଯାଉଛି ଏବଂ ଡ୍ୟୁଟିରେ ଥିବା। ରାଜଧାନୀ ଭୁବନେଶ୍ୱର ଆସିଛି ଏଭଳି ଏକ ସଙ୍ଗୀନ ଘଟଣା ଯେଉଁଠି ଅକ୍ସିଜେନ ନ ମିଳିବାରୁ 9ଟି ବଡ ବଡ ହସ୍ପିଟାଲର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ କେଉଁଠି ଆଇସିୟୁ ବେଡ୍ ମିଳିଲାନି, ଆଉ ବିବାହର 18 ଦିନ ପରେ ଚାଲିଗଲା ଜୀବନ, ଆମ୍ବୁଲାନ୍ସରେ ସଂଘର୍ଷ ପରେ ରୋଗୀଙ୍କ ଜୀବନ ଗଲା, ଏଭଳି ଖବର ଆସି ପହଞ୍ଚୁଛି ରାଜଧାନୀ ଉପକଣ୍ଠ ବାଲିପାଟଣାରେ। ବାଲିପାଟଣାର ଜଣେ ନବବିବାହିତାଙ୍କ ଅକ୍ସିଜେନ ସ୍ତର କମିବାରୁ ତାଙ୍କୁ 9ଟି ବଡ଼ ବଡ଼ ହସ୍ପିଟାଲରେ ଆଇସିୟୁ ବେଡ୍ ଯୋଗାଡ଼ କରିବା ପାଇଁ ତାଙ୍କ ପରିବାର ଲୋକେ ନେଇଥିଲେ, କିନ୍ତୁ କେଉଁଠି ମଧ୍ୟ ଆଇସିୟୁ ବେଡ୍ ମିଳିଲା ନାହିଁ ଏବଂ ଆମ୍ବୁଲାନ୍ସରେ 8 ଘଣ୍ଟା ଧରି ସଂଘର୍ଷ କରିବା ପରେ ଜୀବନ ଚାଲିଗଲା, ଏଭଳି ଏକ ଦୁଃଖଦ ଏବଂ ଗୁରୁତର ଖବର ଆସି ପହଞ୍ଚୁଛି। ଦୁଃଖଦ ଏବଂ ଗୁରୁତର ଅଭିଯୋଗ ହୋଇଛି ଭୁବନେଶ୍ୱର ରାଜଧାନୀରେ। ବହୁତ ବହୁତ ଧନ୍ୟବାଦ ପ୍ରଦୀପ୍ତ ମହାପାତ୍ର, ପ୍ରତିନିଧି ଯେ କେନେ ପୁରା ଅପଡେଟ୍ ଦେଉଥିଲେ। ସପ୍ତାହେ ପରେ ରାଜ୍ୟରେ କମିବ ସଂକ୍ରମଣ, ମେ 31 ପରେ 10,000 ତଳକୁ ଆସିବ ଦୈନିକ ସଂକ୍ରମଣ, ଜୁନ୍ ମାସରେ କରୋନାରୁ ମିଳିବ ଆଶ୍ୱସ୍ତି। ରାଜ୍ୟରେ ବର୍ତ୍ତମାନ ସ୍ଥିତି ପ୍ଲାଟୁ ଷ୍ଟେଜ୍ରେ ରହିଛି, ପଜିଟିଭ୍ ରେଟ୍ 20% ରହିଛି, ତେଣୁ ଟେଷ୍ଟ କମ୍ କିମ୍ବା ବେଶୀ କଲେ ମଧ୍ୟ ସେହି ହାରରେ ପଜିଟିଭ୍ ସଂଖ୍ୟା ରହୁଥିବା କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ନିରଜ ମିଶ୍ର। ରାଜ୍ୟରେ ଅତିକମ୍ରେ ଆଉ 2 ସପ୍ତାହ ଲକ୍ଡାଉନ୍ ଆବଶ୍ୟକ ବୋଲି ସେ ମତ ଦେଇଛନ୍ତି। ରାଜ୍ୟରେ ସଂକ୍ରମଣ ବିଳମ୍ବରେ ବୃଦ୍ଧି ହୋଇଥିବାରୁ ଅନ୍ୟ ରାଜ୍ୟ ଅନୁସାରେ ଓଡ଼ିଶାରେ ବିଳମ୍ବରେ କମିବ ସଂକ୍ରମଣ, ଗାଁରେ ସଂକ୍ରମଣ ବୃଦ୍ଧି ପାଉଥିବାରୁ ଏବେ ଗାଁକୁ ଫୋକସ୍ ଦିଆଯିବ, ଗାଁରେ ଅଣ୍ଡର ରିପୋର୍ଟିଂ କରାଯିବ, ଗାଁରେ ଟେଷ୍ଟିଂ ଫାସିଲିଟି ନାହିଁ, ଲୋକେ ଟେଷ୍ଟିଂ କରାଇବା ପାଇଁ ଇଚ୍ଛା ପ୍ରକାଶ କରୁନାହାନ୍ତି, ଭିତ୍ତିଭୂମି ନାହିଁ ଏବଂ ଲୋକମାନେ ସଚେତନ ନାହାନ୍ତି, ତେଣୁ ଗ୍ରାମାଞ୍ଚଳରେ ମୃତ୍ୟୁ ସଂଖ୍ୟା ଅଧିକ ହୋଇପାରେ ବୋଲି ଡକ୍ଟର ନିରଜ ମିଶ୍ର କହିଛନ୍ତି। ମୋତେ ଲାଗୁଛି ଆମେ ଯଦି ଲକ୍ଡାଉନ୍ ଅବଧି ବଢ଼େଇବା ତାହେଲେ ଏଇଟା ଗୋଟେ ୱିକ୍ ଖଣ୍ଡେ ପାଖାପାଖି ରହିବ, ଏଇଟା ଯେଉଁଟା ଆମେ ପ୍ଲାଟ୍ୟୁରେ ଆମେ ପହଞ୍ଚିଯାଇଛେ, ତେଣୁ ପ୍ଲାଟ୍ୟୁଟା ଗୋଟେ ୱିକ୍ ଖଣ୍ଡେ ରହିବ, କାରଣ ପଜିଟିଭିଟି ରେଟ୍ ଏବେ ବି 20% ଉପରେ ରହୁଛି, ତେଣୁ ନମ୍ବର ଅଫ୍ କେସେସ୍ ଆମେ ଯେତେ କରିବା ତା'ର 20% ପାଖାପାଖି ଆମର ପଜିଟିଭ୍ ଆସିଯାଉଛି,
ଏଟାକୁ କମିବା ପାଇଁ ଲକଡାଉନ ଆଟଲିଷ୍ଟ ଆମର ଗୋଟିଏ ୱିକ୍ ଲାଗିଯିବ ପଜିଟିଭିଟି ରେଟ୍ କମିବା ପାଇଁ। ତାପରେ ଗ୍ରାଜୁଆଲି ଏଥର ପଜିଟିଭିଟି ରେଟ୍ କମିଯିବ ବାଇ ଏଣ୍ଡ ଅଫ୍ ମେ ବିଗିନିଂ ଅଫ୍ ଜୁନ୍, ସେତେବେଳକୁ ଆମର ନମ୍ବର ଅଫ୍ କେସେସ୍ଟି ସିଗ୍ନିଫିକାଣ୍ଟଲି କମିବ। ଏଥିରେ ଭାବିବାର କିଛି ନାହିଁ, ଜୁନ୍ ମାସ ବେଳକୁ ଆମ ଗୋଟେ ଆଶ୍ୱସ୍ତି ମିଳିବ ଆଉ ଜୁନ୍ ସେକେଣ୍ଡ ହାଫ୍ ବେଳକୁ ଆମର ନମ୍ବର ଅଫ୍ କେସେସ୍ କମିଯାଇଥିବ। କିନ୍ତୁ ଆମର ଯେହେତୁ ଟିକେ ଲେଟ୍ ଆରମ୍ଭ ହୋଇଥିଲା ତେଣୁ ଆମର ଟିକେ ନମ୍ବର ରାଇଜିଂ କେସେସ୍ରେ ଅଛି, ଏବେ ବି ଆମେ ପିକ୍ ଆଚିଭ୍ କରିନେ। କିନ୍ତୁ ଲକଡାଉନ୍ ଅବଧି ବଢ଼େଇଦେଲେ ବାଇ ଏଣ୍ଡ ଅଫ୍ ଦିସ୍ ମନ୍ଥ ଆମର ଆଉ ପିକ୍ ହେବ ନାହିଁ, ତାପରେ କମିବ ନିଶ୍ଚୟ। ଆଜ୍ଞା, ଯେତେ ନମ୍ବର ଅଫ୍ କେସେସ୍ ଅଧିକା ରହିବ ଡେଥ୍ ତ ନିଶ୍ଚୟ ବଢ଼ିବ। ଆଉ ଗୋଟେ ମୋର ବର୍ତ୍ତମାନ ଡର କ'ଣ କି ଯାହା ଇନ୍ଷ୍ଟାନ୍ସେସ୍ ଆସୁଛି ଲୋକମାନଙ୍କୁ ବର୍ତ୍ତମାନ ଷ୍ଟେଜ୍ରେ କଟକ ଭୁବନେଶ୍ୱରରେ ବେଡ୍ ମିଳୁନାହିଁ। ଆଉ ଜାଣିଛନ୍ତି ଏଇଟା ପ୍ରାଇମେରୀ କେୟାର ମେନ୍ ମେଜର କେୟାର ଆମ ଓଡ଼ିଶାରେ ହେଲ୍ଥ କେୟାରରେ ଟିକେ କ୍ରିଟିକାଲି ଇଲ୍ ପେସେଣ୍ଟଙ୍କ କଟକ ଭୁବନେଶ୍ୱର ମୋତେ ମିନିମମ୍ ଆନଦର ଟୁ ୱିକ୍ସ ତ ଯିବାକୁ ପଡ଼ିବ ଲକଡାଉନ୍, ଆଟ୍ ଏ ଷ୍ଟେଜ୍ ଆମକୁ ଟୁ ୱିକ୍ସ ଲକଡାଉନ୍ ଯିବାକୁ ପଡ଼ିବ। ଏଥର ଟିକେ ଲକଡାଉନ୍କୁ ଏଥର ଲକଡାଉନ୍ ଭାଓଲେସନ୍ ଯେଉଁଟା ହେଉଛି ତାକୁ ଟିକେ କଡ଼ାକଡ଼ି ଭାବରେ ଟିକେ ଦେଖିବାକୁ ପଡ଼ିବ। ଯେମିତି ଲକଡାଉନ୍ ଭାଓଲେସନ୍ ନେଉଛି ଯେତିକି ଆଲାଉ ଅଛି ସେତିକି ଆଲାଉ ଥାଉ, କିନ୍ତୁ ଲୋକମାନେ ତାର ମାନେ ଫାଇଦା ନେଉଛନ୍ତି, ତେଣୁ ସେଗୁଡ଼ାକୁ ଯେଉଁମାନେ ନେଉଛନ୍ତି ତାଙ୍କ ଉପରେ ଯେମିତି କିଛି ଆକ୍ସନ୍ ନିଆଯାଉ, ସେଟାକୁ ଯେମିତି ନ ହେଉ ଭାଓଲେସନ୍ ନ ହେଉ ସେଟାକୁ ଟିକେ ଦେଖାଯାଉ। ସେତିକି ଯଦି ଆମେ କରିଦେଇପାରିବା ଆଉ ଯଦି ଗଭର୍ଣ୍ଣମେଣ୍ଟ ଦେଖିପାରିବେ ଆଉ ଯଦି ଟିକେ ଆଉ ଟିକେ କଡ଼ାକଡ଼ି ଭାବରେ ଲକଡାଉନ୍ଟାକୁ କରାଇପାରିବେ, ଯଦି ଆଉ ଟିକେ ଏକ୍ସଟ୍ରା କରିପାରିବେ ସେଟା ସେମାନେ ନିଶ୍ଚୟ ତାଙ୍କର କମିଟି ଅଛି ସେମାନେ ଡିସାଇଡ଼୍ କରିବେ। ଯଦି ସେଟା କରିପାରିଲେ ଆହୁରି ଭଲ ହୁଅନ୍ତା। ଆଉ ଟିକେ କଡ଼ାକଡ଼ିଟାକୁ ମୋତେ ଲାଗୁଛି ଲକଡାଉନ୍ଟାକୁ ଆଉ ଟିକେ କଡ଼ାକଡ଼ି କରିବାକୁ ପଡ଼ିବ। କରୋନାରେ ବିଚାରାଧୀନ କଏଦୀ ମୃତ, ଝାରପଡ଼ା ଜେଲ୍ର ବିଚାରାଧୀନ କଏଦୀ ତ୍ରିପତି ମହାନ୍ତିଙ୍କର ମୃତ୍ୟୁ ହୋଇଥିବା ଖବର ଆସି ପହଞ୍ଚୁଛି। ନିଶା କାରବାର ମାମଲାରେ ଗିରଫ ହୋଇ ଜେଲ୍ରେ ଥିଲା ତ୍ରିପତି, କୋଭିଡ୍ ଚିହ୍ନଟ ପରେ କଟକରେ ଚିକିତ୍ସିତ ହେଉଥିଲା। ତାର ମୃତ୍ୟୁ ହୋଇଥିବା ନେଇ ସୂଚନା ଦେଇଛନ୍ତି ଜେଲ୍ ଡିଆଇଜି। ବଡ଼ ଖବର ଯାହା ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି, ଝାରପଡ଼ା ଜେଲ୍ରେ ବିଚାରାଧୀନ କଏଦୀ ଭାବେ ସଜା କାଟୁଥିବା ତ୍ରିପତି ମହାନ୍ତିଙ୍କର ମୃତ୍ୟୁ ହୋଇଛି କରୋନାରେ। କୋଭିଡ୍ ଚିହ୍ନଟ ପରେ ସେ କଟକରେ ଚିକିତ୍ସିତ ହେଉଥିଲେ। ବିଚାରାଧୀନ କଏଦୀଙ୍କ ମୃତ୍ୟୁ ନେଇ ଜେଲ୍ ଡିଆଇଜି ସୂଚନା ଦେଇଛନ୍ତି। ସନ୍ତୋଷ ଜେନା ଆମ ପ୍ରତିନିଧି ଫୋନ୍ ଲାଇନ୍ ଅଛନ୍ତି ଅଧିକ ସୂଚନା ପାଇଁ। ସନ୍ତୋଷ, କେତେବେଳର ଘଟଣା? ସୂଚନା ମିଳୁଛି ଦିନ ଠିକ 12 ସମୟରେ ଜେଲ୍ ପକ୍ଷରୁ ଏକ ସୂଚନା ଆସିଥିଲା। ଜେଲ୍ ଡିଆଇଜି ଶୁଭକାନ୍ତ ମିଶ୍ର ସୂଚନା ଦେଇଛନ୍ତି ଯେ ତ୍ରିନାଥ ମହାନ୍ତି ଅଛନ୍ତି, ସେ ପୂର୍ବରୁ ଗୋଟିଏ ନିଶା କାରବାର ମାମଲାରେ ଗିରଫ ହୋଇ ଜେଲ୍ରେ ସଜା କାଟୁଥିଲେ ଏବଂ ସେତେବେଳେ ତାଙ୍କ ପାଖରେ କୌଣସି ପ୍ରକାର ସିମ୍ପଟମ୍ସ ଦେଖାଗଲା, ଅର୍ଥାତ୍ ତାଙ୍କ ପାଖରେ କରୋନାର କିଛି ଲକ୍ଷଣ ଦେଖାଯିବାରୁ ତାଙ୍କୁ ପ୍ରଥମେ ଝାରପଡ଼ା ଜେଲ୍ରେ ନେଇ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ପ୍ରଥମେ ଟେଷ୍ଟିଂ କରାଯାଇଥିଲା, ତାପରେ ତାଙ୍କୁ ସଙ୍ଗରୋଧରେ ରହିବା ବ୍ୟବସ୍ଥା ମଧ୍ୟ କରାଯାଇଥିଲା ଏବଂ ତାପରେ ତାଙ୍କର ସ୍ଥିତି ଗୁରୁତର ହେବାରୁ ତାଙ୍କୁ ଝାରପଡ଼ା ଜେଲ୍ରୁ କଟକ ଏକ କୋଭିଡ୍ ହସ୍ପିଟାଲକୁ ପଠାଯାଇଥିଲା ଏବଂ କୋଭିଡ୍ ହସ୍ପିଟାଲରେ ସେ ଚିକିତ୍ସିତ ହେଉଥିଲେ। ଯାହା ଜେଲ୍ ବିଭାଗର ସୂଚନା ଅନୁସାରେ ପୂର୍ବରୁ ସେ ମଧୁମେହ ଏବଂ ଉଚ୍ଚ ରକ୍ତଚାପ ରୋଗ ମଧ୍ୟ ତାଙ୍କର ଥିଲା ଏବଂ ଏଥିପାଇଁ ମଧ୍ୟ ତାଙ୍କୁ ଟ୍ରିଟମେଣ୍ଟ କରାଯାଉଥିଲା। ଯେହେତୁ କରୋନା ସମୟରେ ମଧୁମେହ ଏବଂ ଗୋଟେ ଉଚ୍ଚ ରକ୍ତଚାପ କିଭଳି ଭାବରେ ମଣିଷକୁ ସାଂଘାତିକ ସ୍ଥିତିକୁ ନେଇଯାଉଛି ଏବଂ ଗୁରୁତର ସ୍ଥିତିକୁ ନେଇଯାଉଛି ଏକଥା ସମସ୍ତେ ଜାଣନ୍ତି ଏବଂ ସେହି ପରିପ୍ରେକ୍ଷୀରେ ଆଜି ତାଙ୍କର ମୃତ୍ୟୁ ହୋଇଥିବାର ସୂଚନା ଦିଆଯାଇଛି ଏବଂ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ଆସୁଛି ରାଜ୍ୟବ୍ୟାପୀ ଅନେକ କଏଦୀ ବର୍ତ୍ତମାନ କରୋନାରେ ସଂକ୍ରମିତ ହୋଇଛନ୍ତି ଏବଂ ପ୍ରତ୍ୟେକ ଜେଲ୍ରେ ବର୍ତ୍ତମାନ ସଙ୍ଗରୋଧର ବ୍ୟବସ୍ଥା କରାଯାଇଛି ଏବଂ ଟେଷ୍ଟିଂ ମଧ୍ୟ ହେଉଛି। ଏହା ସହିତ 4x4 ଘର ଭିତରେ ଅର୍ଥାତ୍ ଗୋଟିଏ ସେଲ୍ ଭିତରେ ସଙ୍ଗରୋଧରେ ରହିବା ନିହାତି ଭାବରେ ସମ୍ଭବ ହୋଇପାରୁନି ଏବଂ ଅନ୍ୟ ଗୋଟିଏ ଝାରପଡ଼ା ଜେଲ୍ରୁ ଯେହେତୁ ଜଣେ କଏଦୀଙ୍କର ମୃତ୍ୟୁ ହୋଇଛି ତ ଜେଲ୍ ଭିତରେ ବର୍ତ୍ତମାନ ଅନ୍ୟ କଏଦୀମାନେ ମଧ୍ୟ ଭୟଭୀତ ଅବସ୍ଥାରେ ଥିବେ, ତ ସେଠି କ'ଣ ବର୍ତ୍ତମାନ ବ୍ୟବସ୍ଥା କରାଯାଇଛି? ସମସ୍ତଙ୍କ ପରୀକ୍ଷଣ କରାଯିବ କି ନାହିଁ, ସାନିଟାଇଜ୍ କରାଯାଇଛି କି ନାହିଁ, ଏ ନେଇ ଜେଲ୍ କର୍ତ୍ତୃପକ୍ଷକୁ ସୂଚନା ଦେଇଛନ୍ତି? ଏବଂ ନିଶ୍ଚୟ ଅପୂର୍ବ, ସୁପ୍ରିମକୋର୍ଟର ବର୍ତ୍ତମାନ ଯାହା ଗାଇଡ୍ଲାଇନ୍ ରହିଛି 7 ତଳୁ ସଜା କାଟୁଥିବା 7 ତଳକୁ ସଜା କାଟୁଥିବା ବ୍ୟକ୍ତିମାନଙ୍କୁ ପ୍ୟାରଲ୍ରେ ଛଡ଼ାଯିବା ସହିତ ଆଗୁଆ ଜାମିନ ପ୍ରଦାନ କରିବା ପାଇଁ ବର୍ତ୍ତମାନ ମଧ୍ୟ ନିର୍ଦ୍ଦେଶ ରହିଛି। ଏଥିପାଇଁ ଅନେକ ଲୋକଙ୍କର ଡାଟା ବେସ୍ ଜେଲ୍ ବିଭାଗ ତିଆରି କରିଛି ଏବଂ କିଛି ଲୋକ ଯେଉଁମାନେ ପ୍ୟାରେଲ୍ରେ ଯାଇଥିଲେ ସେମାନଙ୍କର ଆହୁରି 90 ପ୍ୟାରେଲ୍ ବଢ଼େଇ ଦିଆଯାଇଛି। ଅର୍ଥାତ୍ ଯେଉଁମାନେ ଭଲ କାମ କରିଛନ୍ତି, ଯେଉଁମାନଙ୍କୁ ପ୍ୟାରେଲ୍ରେ ଛାଡ଼ିବା ପାଇଁ ଜେଲ୍ ବିଭାଗ ନିଷ୍ପତ୍ତି ନେଇଛି, ଯେଉଁ କଏଦୀମାନେ ବାହାରକୁ ଯାଇଥିଲେ କାଳେ ସେମାନେ ଆସିଲେ ପୁଣି ଥରେ କରୋନା ସଂକ୍ରମିତ ହେବେ ଏବଂ ସେମାନଙ୍କଠୁ ଆଉ କି ହେବାର ସମ୍ଭାବନା ରହିଛି, ସେଥିପାଇଁ କିଛି କଏଦୀ ଯେଉଁମାନଙ୍କ ଉପରେ ଭରସା ରଖିଛି ଜେଲ୍ ବିଭାଗ ସେମାନଙ୍କୁ ଆଉ 90 ଅଧିକ ପ୍ୟାରେଲ୍ ଯିବା ପାଇଁ ତାଙ୍କୁ ଅନୁମତି ଦିଆଯାଇଛି। ଏ ପରିପ୍ରେକ୍ଷୀରେ 7 କମ୍ ବର୍ଷ ଦଣ୍ଡାଦେଶ ସୁପ୍ରିମକୋର୍ଟ କଡ଼ା ନିର୍ଦ୍ଦେଶ ଦେଇଛନ୍ତି କିଭଳି ଭାବେ ଜେଲ୍ରେ କରୋନା ବା କୋଭିଡ୍ ନ ବ୍ୟାପେ। ସେପଟେ ଯାହା ସୂଚନା ଆସି ପହଞ୍ଚୁଛି ଯେ ଝାରପଡ଼ା ଜେଲ୍ରେ ଥିବା ଜଣେ କରୋନା ରୋଗୀ ଅର୍ଥାତ୍ ବିଚାରାଧୀନ କଏଦୀ କରୋନା ସଂକ୍ରମିତ ହୋଇଥିଲେ, ତାଙ୍କର ମୃତ୍ୟୁ ହୋଇଛି। ଏନେଇ ବିଚାରାଧୀନ କଏଦୀଙ୍କ ମୃତ୍ୟୁ ନେଇ ଜେଲ୍ ଡିଆଇଜିଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ନିଶା କାରବାରରେ ଗିରଫ ହୋଇଥିଲେ ତ୍ରିପତି ମହାନ୍ତି ଆଉ କୋଭିଡ୍ ଚିହ୍ନଟ ପରେ କଟକରେ ସେ ଚିକିତ୍ସିତ ହେଉଥିଲେ। ବିବାହ ଆୟୋଜନ କଲେ ପରିବାର ସଦସ୍ୟଙ୍କ ହେବ କରୋନା ଟେଷ୍ଟ, ରିପୋର୍ଟ ପଜିଟିଭ୍ ଆସିଲେ ମିଳିବନି ଅନୁମତି। ନୂଆ ଗାଇଡ୍ଲାଇନ୍ ଜାରି କରିଛି ଗଞ୍ଜାମ ଜିଲ୍ଲା ପ୍ରଶାସନ।
जिले के विवाह आयोजन कले परिवार सदस्यों कोरोना टेस्ट करा कौनसी सदस्यों जदि एंटीजन टेस्ट रिपोर्ट पॉजिटिव थिवा जना पड़े ताहले बाहाघर को अनुमति दिया जिबो नाही। गंजाम जिलापाल विजय अमृत कुलांगे एने दैछन सूचना विवाह भोजी बेले कोरोना गाइडलाइन उल्लंघन कले दृढ़ कार्यानुष्ठान ग्रहण करा जिबो बोली जिलापाल कहिछन्ते। वो सब कलेक्टर मानों को निर्देश दिया जाए कि जो बाहागर करुछंती जेते लोग आमे गवर्नमेंट परमिशन दे समस्त एंटीजन पाई आमे तंको सुविधा अवेलेबल करके देबे बट बिना टेस्टिंग रे भी लोग मानों को आलो करंतु नहीं नहीं तांको उपरे आमे स्ट्रिक्टली एक्शन नेबू। मु अनुरोध करुछी कि आपन एमती भोजी भात करंतु नहीं बिना परमिशन तो बिल्कुल करंतु नहीं अननेसेसरी या जो को जदि किए बाधित हेबो काको कोविड हेबो आ किए जीवन हरबे से आम पाई बहुत दुखर कथा रहबो। राज्य में लाइट कैमेरा आक्शन को ना कोरोना पर ओडिशा बंद है सीरीयल और सिनेमा शूटिंग। राज्य में लॉकडाउन सत्वे 10,000 ऊपर रही दैनिक ट्रेंड जहां को नजर रखी एसआरसी पक्ष नुआ गाइडलाइन जारी हुई। कोरोना समय रे फिल्म और सीरीयल शूटिंग ऊपर कटकणा लगाई एसआरसी गाइडलाइन अनुसार समस्त इनडोर और आउटडोर शूटिंग बंद पर निर्देश दिया जाए। शूटिंग सेट रे एकाधिक लोकों समागम हो संक्रमण बढ़िबार आशंका रही एथिपाई राज्य में समस्त प्रकार फिल्म और सिनेमा शूटिंग उपरे कटकणा लगा जाइछे। सबटे कलाकारों पर स्वतंत्र सहायता दाबी करिछंती अभिनेत्री पिंकी प्रधान। कोविड कालर करुण कहानी मृतदेह पड़ा काठ दे गाँ लोके काठ आणवाक गाँ लोके भर को छाड़े एभली घटना देखा मिली। गंजाम जिला पात्रपुर ब्लॉक संतोषपुर गाँव में गत काली असुस्थता कारण टी पार्वती सुम पात्रपुर गोष्ठी स्वास्थ्य केन्द्र में भर्ती होते सन्धे खाइबार किसी समय पर पायखाना को जाते और से टली पड़ते प्रशासन तरफ आंबुलांस गाँ मशाणी को निया मृतकों पर गाँव कहीं साय करने आगे आसी ना बेले बाहर ग्रामीण आत्मीय मान काठ आने गाँव को छाड़े अभोग आसापर पात्रपुर तहसिलदार और पुलिस कर्मचारी पहुंची ग्रामवासी को बुझाई काठ दे मशाणी ठार दूर से दुई झी रही बेले पु पीपी किट पिंधि शव सत्कार अधिक सुनापी आम गंजाम प्रतिनिधि पीतांबर नाहक। अच्छा पीतांबर कोरोनार आउ एक करुणा कहानी करुण कहानी गंजाम आसी पहुंचुची केबेकार घटना एवं पूरा घटना कौन होता तो कोविड कालर आउ एक करुण कहानी आसी पहुंची गंजाम रु कि भाव मृत्युवरण करने गाँव में शवदाह करने को छाड़े गाँ लोके घटना देखा मिली। गंजाम जिला पात्रपुर ब्लॉक संतोषपुर गाँव में असुस्थता कारण टी पार्वती इशुम पात्रपुर गोष्ठी स्वास्थ्य केन्द्र भर्ती होता और सन्धार मृत्यु होता प्रशासन तरफ आंबुलांस गाँ मशाणी को निया मृतकों पर गाँव कहीं साय करने को आगे आसी ना बेले बाहर ग्रामीण आत्मीय मान काठ आने गाँ भर को छाड़ ना गाँ लोके तहसिलदार पुलिस पहुंची लोकों बुझाशुझा करते मशाणी ठार दूर से दुई झी रही बेले पु पीपी किट पिंधि शव सत्कार करते एक करुण कहानी आसी पहुंचुची गंजाम रु कि भाव मृतदेह पोड़ा काठ देना गाँ लोके काठ आणवाक गाँ लोके भर को छाड़े ना ये करुण दृश्य देखा मिली। गंजाम जिला पात्रपुर ब्लॉक संतोषपुर गाँव में जो गाँ लोके शव सत्कार काठ आणवाक पा निज घर को जवाक देना यह घटना सामनाक आसवापर सबुआड़े यहाँ निंदा करतोषपुर गाँव में घटी घटना गंजाम जिला पात्रपुर ब्लॉक गत काली घटना पीतांबर नाहक प्रतिनिधि अच्छा अधिक सुना नहीं चलु पीतांबर पूरा घटना कहतु तो निश्चित भाव हूँ गत काली घटना जीत पारे टी पार्वती नामक जो पोस्टमास्टर रही पात्रपुर ब्लक संतोषपुर गाँव रही पोस्टमास्टर जनक जिते बड़े गत काली सन्धार देह खराब है देह खराब हवा पर जो भाव से प्रथम पात्रपुर गोष्ठी स्वास्थ्य केन्द्र में चिकित्सा हाँपाई जाते परवर्त समय मृत्यु होता चिकित्सा अवस्था ही मृत्यु होता से ही हस्पिटाल जिते बड़े मृत्यु है शव को जिते बड़े मशाणी को अणाजी शमशान को अणाजी
ସେଠାରେ କୌଣସି ଲୋକ ମଧ୍ୟ ସାହାଯ୍ୟ କରିନଥିଲେ। ତା ପରବର୍ତ୍ତୀ ସମୟରେ ତାଙ୍କର ପରିବାର ଲୋକ ଅର୍ଥାତ୍ ଦୁଇ ଝିଅ ଏବଂ ପୁଅ ମିଶିକି ଯେତେବେଳେ ଶ୍ମଶାନକୁ ନେବା ପାଇଁ ଚେଷ୍ଟା କଲେ ସେଠାରେ ପ୍ରଶାସନିକ ଅଧିକାରୀ ମାନେ ଯଦିଓ ସହଯୋଗ କରିଥିଲେ କିନ୍ତୁ ବଡ଼ କଥା ହେଉଛି ଯେତେବେଳେ ସେ ଗାଁ ଭିତରକୁ ସେମାନେ ଯାଉଛନ୍ତି ସେ ଗାଁ ଭିତରେ ଗାଁ ଲୋକମାନେ ନିଷ୍ପତ୍ତି ନେଉଛନ୍ତି ଯେ ଯେଉଁଭଳି ଭାବରେ ଯିଏ ଶ୍ମଶାନକୁ ଯାଇଛି ତାକୁ ଆମେ ଗାଁରେ ପୁରାଇ ଦେବୁ ନାହିଁ ଅର୍ଥାତ୍ କରୋନା ସନ୍ଦେହରେ ସେମାନେ ନିଶ୍ଚିତ ଭାବେ ଭୟର ବାତାବରଣ ଏଠାରେ ସୃଷ୍ଟି ହେଇଛି। ଆଉ ଗୋଟିଏ କଥା କହିବା ଅପୂର୍ବ ଯେତେବେଳେ ଶବ ସଂସ୍କାର ପାଇଁ କାଠର ଆବଶ୍ୟକତା ପଡ଼ିଲା କାଠ ଆଣିବା ପାଇଁ ପରିବାର ଲୋକ ଯେତେବେଳେ ନିଜ ଘରକୁ ଯାଉଛନ୍ତି ସେତେବେଳେ ମଧ୍ୟ ଗାଁ ଲୋକମାନେ ବାରଣ କରୁଛନ୍ତି ଯେ ଏଭଳି ଭାବରେ ପରିସ୍ଥିତିରେ ଆପଣମାନେ ଗାଁ ଭିତରକୁ ପ୍ରବେଶ କରିପାରିବେ ନାହିଁ। ଏ ଚିତ୍ର ଗୋଟେ ସାମ୍ନାକୁ ଆସିଛି। ତା ପରବର୍ତ୍ତୀ ସମୟରେ ନିଜେ ସେଠିକାର ତହସିଲଦାର ଏବଂ ନିଜେ ଥାନା ଅଧିକାରୀ ଏବଂ ଜଣେ ସାମ୍ବାଦିକ ଏଭଳି ଭାବରେ ଗୋଟେ ନିଷ୍ପତ୍ତି ନେଲେ ସେମାନେ ନିଜେ କାଠ ଆଣିଲେ କାଠ ଆଣିକି ଶ୍ମଶାନ ନିକଟରେ ପହଞ୍ଚାଇଲେ। ତା ପରବର୍ତ୍ତୀ ସମୟରେ ଯେଉଁ ପୋଷ୍ଟମାଷ୍ଟରଙ୍କ ମୃତ୍ୟୁ ହୋଇଥିଲା ସେଇ ଯେଉଁ ସନ୍ତୋଷପୁରର ପୋଷ୍ଟମାଷ୍ଟର ରହିଥିଲେ ତାଙ୍କର ଯେତେବେଳେ ମୃତ୍ୟୁ ହୋଇଥିଲା ମୃତ୍ୟୁ ହେବା ପରବର୍ତ୍ତୀ ସମୟରେ କରୁଣ କାହାଣୀ ସାମ୍ନାକୁ ଆସି ପହଞ୍ଚିଛି ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକର ସନ୍ତୋଷପୁର ଗାଁରୁ। ଏବଂ କରୁଣ କାହାଣୀ କେଉଁଠି ନା କେଉଁଠି ମାନବ ସମାଜର ଛାପ୍ତି ଥରାଇ ଦେଉଛି କାରଣ କରୋନାର ଏଭଳି ଗୋଟିଏ ପରେ ଗୋଟିଏ ଚିତ୍ର ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ପୀତାମ୍ବର ନାହକ ଆମ ପ୍ରତିନିଧି ଯାଇକରି ପୁରା ଅପଡେଟ୍ ଦେଉଥିଲେ। ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି ଆଜିଠାରୁ ପଶ୍ଚିମବଙ୍ଗରେ ସମ୍ପୂର୍ଣ୍ଣ ଲକ୍ଡାଉନ୍, ଫଳରେ ଆଜିଠୁ 30 ମେ ପର୍ଯ୍ୟନ୍ତ ଲକ୍ଡାଉନ୍ରେ ରହିବ ପଶ୍ଚିମବଙ୍ଗ। ଲକ୍ଡାଉନ୍ ଅତ୍ୟାବଶ୍ୟକ ସେବାକୁ ଛାଡ଼ିଦେଲେ ସବୁକିଛି ବନ୍ଦ ରହିବ। କେବଳ 3 ଘଣ୍ଟା ପର୍ଯ୍ୟନ୍ତ ସକାଳ 7ରୁ 10ଟା ପର୍ଯ୍ୟନ୍ତ ଖୋଲିବ ରାସନ ଓ ପନିପରିବା ଦୋକାନ। ତାଲାବନ୍ଦରେ ସରକାରୀ ଏବଂ ବେସରକାରୀ କାର୍ଯ୍ୟାଳୟଗୁଡ଼ିକ ବନ୍ଦ ରହିବ ବୋଲି ନିର୍ଦ୍ଦେଶ ଦେଇଛନ୍ତି ପଶ୍ଚିମବଙ୍ଗ ସରକାର। ପଶ୍ଚିମବଙ୍ଗରେ ଏବେ କରୋନା ସଂକ୍ରମଣ ତୀବ୍ର ବେଗରେ ବ୍ୟାପିବାରେ ଲାଗିଛି। ପ୍ରତିଦିନ ରେକର୍ଡ ସଂଖ୍ୟକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଯାହାକୁ ନେଇ ସେଠାକାର ସରକାର ତାଲାବନ୍ଦ ଭଳି କଡ଼ା ନିଷ୍ପତ୍ତି ନେଇଛି। ମାଡ଼ି ଆସୁଛି ବାତ୍ୟା ତାଉକତେ, ଭେରି ସିଭିୟର ସାଇକ୍ଲୋନିକ ଷ୍ଟର୍ମ ତାଉକତେ ଆସନ୍ତା 18 ତାରିଖ ସକାଳେ ଗୁଜରାଟ ଉପକୂଳ, ପୋରବନ୍ଦର ଓ ମାହୁବା ଦେଇ ଅତିକ୍ରମ କରିବ। ଗତ 6 ଘଣ୍ଟା ଧରି 11 କିଲୋମିଟର ବେଗରେ ଗତି କରୁଥିବା ବାତ୍ୟା ବର୍ତ୍ତମାନ ଦକ୍ଷିଣ ପଶ୍ଚିମ ଗୋଆଠାରୁ 120 କିଲୋମିଟର ଦୂରରେ ରହିଛି। ଦକ୍ଷିଣ ମୁମ୍ବାଇଠାରୁ 420 ଓ ଗୁଜରାଟର ଦକ୍ଷିଣ ଦକ୍ଷିଣ ପଶ୍ଚିମ ଭେରାଭାଲ୍ଠାରୁ 660 କିଲୋମିଟର ଦୂରରେ ରହିଛି। ସେପଟେ ବାତ୍ୟାର ସ୍ଥିତି ସମୀକ୍ଷା କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ମହାରାଷ୍ଟ୍ର ଓ ଗୁଜରାଟ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି ଗୃହମନ୍ତ୍ରୀ। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ, ନମସ୍କାର।